ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମା ଭଉଣୀମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ରହିଛି, ଯାହାକି ମା ଲକ୍ଷ୍ମୀବାଇ ମହାଶକ୍ତି ବ୍ଲକ ସ୍ତରୀୟ ମହାସଂଘ ଜାମୋଦା ବ୍ଲକରେ ଏକ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ସିଆରପି ଆଉ ଏମବିକେ ପାଇଁ ମଧ୍ୟ ଗୋଟେ ପ୍ରାର୍ଥୀ ଚୟନ କରାଯାଉଛି। ଟୋଟାଲ ଉପରେ ପଦବୀ ରହିଛି 50ଟି ପଦବୀ। ତେବେ ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଛନ୍ତି, ଯେଉଁ ମା ଭଉଣୀମାନେ ଅଛନ୍ତି, ତେବେ ସେମାନେ ଆବେଦନ କରିପାରିବେ। ଏଥିରେ କୌଣସି ପ୍ରକାର ଆପଣମାନଙ୍କର ଏକ୍ଜାମ ନାହିଁ। ତେବେ ଆପଣଙ୍କର ନିଜର ଯୋଗ୍ୟତା ଅନୁଯାୟୀ ନିଜର କ୍ୱାଲିଫିକେସନର ଯେଉଁ ମାର୍କ ଅନୁଯାୟୀ ଆପଣମାନଙ୍କୁ ଚାକିରି ମିଳିବ। ହଁ, ଏଥିରେ କିଛି କଣ୍ଡିସନ ରହିଛି ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ବା ଆପଣମାନେ ସ୍ୱୟଂ ସହାୟତା ଗୋଷ୍ଠୀର ଯଦି ଆପଣମାନେ କୌଣସି ସଦସ୍ୟ ହୋଇଥିବେ, ତାହେଲେ ହିଁ ଆପଣମାନେ ଆବେଦନ କରିପାରିବେ। ଏହାର ଫର୍ମ ମଧ୍ୟ ଆପଣଙ୍କୁ ଅଫଲାଇନରେ ଆହ୍ୱାନ କରାଯାଉଛି। ଏହାର ଫର୍ମ ଆପଣମାନେ ପାଇପାରିବେ ଏଇଠି। ତେବେ ଆପଣମାନେ ଗୋଟେ କାମ କରିବେ, ମୟୂରଭଞ୍ଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଯେଉଁଟା ସେଠି ଯାଇକି ଫର୍ମଟି ମଧ୍ୟ ଡାଉନଲୋଡ଼ କରିକି ଫର୍ମ ନିଜ ହାତରେ ଭରିକି ଆପଣମାନେ ଫର୍ମ ପକାଇ ପାରିବେ। ଏଥିରେ କିଛି ଇଲିଜିବିଲିଟି କ୍ରାଇଟେରିଆ ରହିଛି, କଣ୍ଡିସନ ରହିଛି, ଯାହାକି ଆପଣମାନଙ୍କୁ ଏଠି ସର୍ତ୍ତାବଳୀ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେପରି ଆପଣଙ୍କୁ କହିଲି, ଏଇ ଯେଉଁ ଫର୍ମଟି ଦେଖନ୍ତୁ, ଯେଉଁଟାକି www.moyurbhanj.nic.in ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଫର୍ମଟି ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ପ୍ରମାଣପତ୍ର ଯାହା କିଛି ରହିଛି ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ। କିନ୍ତୁ ଶେଷ ତାରିଖ ଆପଣଙ୍କର ରହୁଛି 22/7/2023, ଯେଉଁଟାକି ଅପରାହ୍ନ 5ଟା 30ରେ ଆପଣମାନଙ୍କର ଶେଷ ତାରିଖ ରହିଛି। ତେବେ ଯେଉଁ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜ ଘରେ ରହିକି ଦୁଇ ପଇସା ଇନକମ୍ କରିବା ପାଇଁ, ତେବେ ଚାକିରି କରିବା ପାଇଁ, ଯେପରିକି ଏମବିକେରେ ଆପଣମାନଙ୍କ ପାଇଁ ଦେଖନ୍ତୁ +2 ପାସ୍, ଏନି ଷ୍ଟ୍ରିମ୍, ଆର୍ଟ୍ସ କମର୍ସ ସାଇନ୍ସ ଯାହା ହେଲେ ବି ଚଳିବ। ତେବେ ଏନି ଷ୍ଟ୍ରିମ୍ ତା ସହିତ 6000 ଟଙ୍କା ଦରମା ପାଇବେ। ଆଉ ବାକି ସିଆରପି ଯେଉଁ ଆପଣଙ୍କର ରହିଲା, ଏଥିରେ 10ମ ପାସ୍, ଯେଉଁଟାକି 3000 ଟଙ୍କା ଆପଣଙ୍କର ସାଲେରୀ ରହିବ। ତେବେ ସିଆରପି ପାଇଁ ଦେଖନ୍ତୁ, ଆପଣଙ୍କର ନିଜ ଗ୍ରାମ ପଞ୍ଚାୟତ ପାଇଁ ଆପଣମାନେ ଏଠି ଦେଖିପାରିବେ, ନିଜ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ପଦବୀ ରହିଛି। ଏଇ ଗ୍ରାମରେ ଆପଣଙ୍କର ଏତିକି ପଦବୀ ଅଛି। ଯେପରିକି ଦେଖନ୍ତୁ, ବଡ଼ଦୁନ୍ଦୁ ଜିପି, ବଡ଼ଦୁନ୍ଦୁ ମଝିଆ ସାହି, ବଡ଼ଦୁନ୍ଦୁ ସ୍କୁଲ ସାହି, ବଡ଼ଦୁନ୍ଦୁ ଶିଖର ସାହି, ସାନଦୁନ୍ଦୁ ଚାପଡ଼ା, ଟିଙ୍ଗିରିଆ ଓ ଡୁମରା ସିଏଲଏଫ ଗ୍ରାମ। ତେବେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ସବୁ ରହିଲା, ତା ପାଇଁ ଦେଖନ୍ତୁ 7ଟି ରହିଛି। ଏମିତି କରିକି ଆପଣଙ୍କର 50 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି ସବୁ ଗ୍ରାମ ପଞ୍ଚାୟତ ପାଇଁ। ତ ଦୁଇ ପ୍ରକାର ପଦବୀ ଅଛି, ଯେପରି ଆପଣଙ୍କର ସିଆରପି ଆଉ ଆପଣମାନଙ୍କର ଏମବିକେ ରହିଛି। ତ ଯେଉଁମାନେ ବି ଚାହୁଁଛନ୍ତି, ତ ସେମାନେ ଏଇ ଫର୍ମରେ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଆବେଦନ କରିପାରିବେ।